ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ହରଣ ବିଷୟରେ ପଢ଼ୁଥିଲେ। ଏଠି ଆମେ ହରଣର ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷର ସଂଜ୍ଞା ଦେଖିବା। ତା ସହିତ କିଛି ହରଣ କ୍ରିୟା କରିବା, ଉଦାହରଣ କିଛି କରିବା। ବର୍ତ୍ତମାନ ମୁଁ ତମକୁ ଯେତେବେଳେ କହିଥିଲି 15ରୁ 5 କେତେ ଥର ଫେଡ଼ି ହବ ବା 15କୁ ଭାଗ ଭାଗ କରିବା, ପ୍ରତି ଭାଗରେ 5 ରଖିବା, ତେବେ କେତୋଟି ଭାଗ ହେବ? କଣ କହିଲି? 15କୁ ଆମେ ଭାଗ ଭାଗ କରିବା, ପ୍ରତି ଭାଗରେ 5 ରଖିବା, ତାହେଲେ କେତୋଟି ଭାଗ ହବ? ତମେ କଣ କଲ? 15କୁ 5ରେ ଭାଗ କରିଦେଲ, ମାନେ 15କୁ 5ରେ ହରିଦେଲ। 5 ତିରି 15 ହେଲା। ତେଣୁ 15କୁ 5 ଦ୍ୱାରା ଭାଗ କଲେ ହେଲା 3। ଅର୍ଥ 15କୁ ଭାଗ ଭାଗ କଲ, ପ୍ରତି ଭାଗରେ 5 ରଖିଲ, ଏଇଭଳି ତିନୋଟି ଭାଗ ପାଇପାରିବ ବୋଲି ଉତ୍ତର ମିଳିଲା ଏଠାରେ। ତେଣୁ ଇଏ ହେଉଛି ଭାଗ କ୍ରିୟାର ବିଷୟ, ସାରାଂଶ କଥା। ଏବେ ଆମେ ଦେଖିବା ହରଣ କଲାବେଳେ କଣ କଣ ସବୁ ଦରକାର ହଉଛି। ଗୋଟିଏ ଦରକାର ହଉଛି ଆମର ଭାଜ୍ୟ। ଭାଜ୍ୟ କାହାକୁ କୁହନ୍ତି? ଯାହାକୁ ଭାଗ କରାଯାଏ, ତାକୁ ଭାଜ୍ୟ କୁହାଯାଏ। ମୁଁ ଏଠାରେ 15କୁ ଭାଗ କରୁଥିଲି, 15କୁ ଭାଗ କରୁଥିଲି, ତେଣୁ 15 ହେଲା ଭାଜ୍ୟ। ଭାଜ୍ୟକୁ ଯାହା ଦ୍ୱାରା ଭାଗ କରାଯାଏ, ତାକୁ ଭାଜକ କୁହାଯାଏ। ମୁଁ ଏଠାରେ 15କୁ 5 ଦ୍ୱାରା ଭାଗ କରୁଥିଲି, ତେଣୁ 5 ହେଲା ଭାଜକ। 5 ଦ୍ୱାରା କାହିଁକି ଭାଗ କରୁଥିଲି? ପ୍ରତି ଭାଗରେ 5 ରଖିଥିଲି, କେତେଟା ଭାଗ ହବ ପଚାରିଥିଲି, ତେଣୁ 15କୁ 5ରେ ଭାଗ କରିଥିଲି। 5ଟା ହଉଛି ଭାଜକ। 5 ହେଲା ଭାଜକ। ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲା ପରେ ଫଳ କେତେ ମିଳୁଛି ଦେଖିବା। 5 ତିରି 15, ଫଳ ମିଳିଲା 3। ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଯାହା ଫଳ ମିଳେ, ତାକୁ ଭାଗ ଫଳ କୁହାଯାଏ। ଏଠି ଭାଗ ଫଳ ହେଲା 3। କାହିଁକି ନା 15କୁ 5ରେ ଭାଗ କଲା ପରେ ଫଳ ମିଳୁଛି 3, ତେଣୁ 3 ହେଲା ଭାଗ ଫଳ। ଭାଗ କ୍ରିୟା ଶେଷରେ ଯାହା ବଳି ପଡେ, ତାକୁ ଭାଗ ଶେଷ କୁହାଯାଏ। ଏଠାରେ ଶେଷକୁ ବଳି ପଡିଛି ଶୂନ, ତେଣୁ ଶୂନ ହଉଛି ଭାଗ ଶେଷ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ହରଣ କରିବା। ଉଦାହରଣ ମାଧ୍ୟମରେ ହରଣ କିପରି କରାଯାଉଛି ବୁଝେଇବି, ବୁଝ। ହରଣ ନିଜେ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ 17କୁ 3ରେ ହରିବା। କେତେ? 17କୁ 3ରେ ହରିବା। 17କୁ 3ରେ ହରିବା। ଏଠି ଗୋଟିଏ ଅଙ୍କ ଅଛି ଭାଜକ ଘରେ, ତେଣୁ ଭାଜ୍ୟ ଘରୁ ପ୍ରଥମେ ଗୋଟିଏ ଅଙ୍କ ନବା, ହେଲା 1। 1କୁ 3ରେ ହରି ହବ ନାହିଁ, 1 ଛୋଟ ହେଇଯାଉଛି। ସେଥିପାଇଁ ଆମେ ଦୁଇଟି ଅଙ୍କ ନେଲେ, ହେଲା 17। ବର୍ତ୍ତମାନ ଦେଖିବା ତିନିକ ପଣିକିଆରେ 17 କୋଉଠି ଅଛି। ଆମେ ଦେଖିବା 3 ପଞ୍ଚା 15, 3 ଷୋ 18। 3 ଷୋ 18 17ଠୁ ବଡ଼ ହେଇଯାଉଛି, ତେଣୁ 3 ଷୋ ପକେଇବା ନାହିଁ। ହେଲା, କେତେ ପକେଇବା? 5। 3 ପଞ୍ଚା 15 ପକେଇବା। ତାପରେ ଫେଡ଼ିବା। ଫେଡ଼ିବା, 5 ଗଲେ 2, 1 ରହିଗଲେ 0। ଏଠି ଶୂନ ଲେଖାଯିବ ନାହିଁ ବୋଲି ଆଗରୁ କହିଲି। ତେଣୁ ଏଠି ଭାଗ ଶେଷ ହେଲା 2। ଅର୍ଥ 17କୁ 3ରେ ଭାଗ କଲେ 5 ଭାଗ ଫଳ ପଡ଼ି 2 ଭାଗ ଶେଷ ବଳୁଛି। ଆଉ ଗୋଟିଏ ହରଣ କରିବା। ଆମେ ହରଣ କରିବା 23କୁ 2ରେ। 23କୁ 2ରେ ହରିବା। ଏଠି ଗୋଟିଏ ଅଙ୍କ ଅଛି, ଏଠୁ ଗୋଟିଏ ଅଙ୍କ ନବା, ହେଲା 2। ଦେଖିବା ଦୁଇ ପଣିକାରେ 2 କୋଉଠି ଅଛି। 2 କେ 2। 2ରୁ 2 ଗଲେ, 2ରୁ 2 ଗଲେ 0। ଫେଡ଼ାଣ ସଇଲା। ଆଚ୍ଛା, ଥରେ ଫେଡ଼ାଣ କରିଦେଲା ପରେ ତମେ କଣ କରିବ ନା ଆଉ ଗୋଟିଏ ଅଙ୍କ ଓହ୍ଲେଇବ। କି ଅଙ୍କ ଅଛି ଏଠି? 3 ଅଛି। 3 ଓହ୍ଲେଇବ। 3 ଓହ୍ଲେଇଲା। ବର୍ତ୍ତମାନ ଦେଖିବା ଦୁଇ ପଣିକିଆରେ 3 କୋଉଠି। ଦୁଇ ଏଠି ଗୋଟିଏ ଅଙ୍କ ଅଛି, ଏଠୁ ଗୋଟିଏ ଅଙ୍କ ନବା। ହେଲେ ଦୁଇ ପଣିକିଆରେ ଦୁଇ କେ ଦୁଇ, ଦୁଇରୁ ଦୁଇ ଗଲେ ଶୂନ। ଫେଡ଼ାଣ ସରିଲା। ଦୁଇରୁ ଦୁଇ ଗଲେ ଶୂନ। ଫେଡ଼ାଣ ସରିଗଲା। ଫେଡ଼ାଣ ସରିଗଲା ପରେ ଆଉ ଗୋଟିଏ ଅଙ୍କ ଓହ୍ଲେଇବ। ଏଇ ଶୂନଟି ଓହ୍ଲେଇବା। ବର୍ତ୍ତମାନ ଦେଖିବା, ଏଇ ଯୋଉ ଶୂନ ଦୁଇକ ପଣିକିଆରେ କୋଉଠି ଅଛି? ଦୁଇକ ପଣିକିଆରେ ଶୂନ କୋଉଠି ଅଛି କି ରେ? ଦୁଇ କେ ତ ଦୁଇ। ଆଉ ଦୁଇକ ପଣିକିଆରେ ଶୂନ କୋଉଠି ଅଛି? ତମକୁ ମୁଁ ଗୁଣନ ପଢେଇଲା ବେଳେ କହିଥିଲି, କୌଣସି ସଂଖ୍ୟାକୁ, ଦୁଇକୁ ଧର, ଶୂନରେ ଗୁଣି ଦେଲେ ଗୁଣଫଳ ଶୂନ ହେଇଯାଏ। ତାହେଲେ ଦୁଇକ ପଣିକିଆରେ ଦୁଇ ଶୂନ ଶୂନ ଅଛି। ବର୍ତ୍ତମାନ ଦୁଇ ଶୂନ ଶୂନ ପକାଅ। ଶୂନରୁ ଶୂନ ଗଲେ ଶୂନ। ଫେଡ଼ାଣ ସଇଲା। ଶୂନ ଶୂନ ଫେଡ଼ି ଦେଲେ। ଆଚ୍ଛା, ଫେଡ଼ାଣ ସରିଗଲା ପରେ କଣ ହୁଏ? ଆଉ ଗୋଟେ ସଂଖ୍ୟା ଓହ୍ଲିଆ ଯାଏ, ଆଉ ଏ ଅଙ୍କ, ଆଉ ଗୋଟିଏ ଅଙ୍କ ଓହ୍ଲିଆ ଯାଏ। ଆଉ ଗୋଟିଏ ଅଙ୍କ ଏଠି ଅଛି କି? ନାହିଁ। ତେଣୁ ଆମ ହରଣ ଏଠି ସରିଗଲା। ଭାଗ ଫଳ ହେଲା 10, ଭାଗ ଶେଷ ହେଲା ଶୂନ। ଶୂନ। ଆଉ ଗୋଟିଏ ହରିବା। 30କୁ ତିନିରେ ହରିବା। 30କୁ ତିନିରେ ହରିବା। ତିନିଟି ଅଙ୍କ ଅଛି। ଏଠି ଗୋଟିଏ ଅଙ୍କ ଅଛି। ଏଠୁ ଗୋଟିଏ ଅଛି ମାନେ ଏଠୁ ଗୋଟେ ନବା। ଏଠି ହେଲା ତିନି କେ ତିନି। ତିନିରୁ ତିନି ଗଲେ ଶୂନ। ଫେଡ଼ାଣ ସରିଲା। ଫେଡ଼ାଣ ସରିଲା ପରେ ଗୋଟିଏ ଅଙ୍କ ଓହ୍ଲିଆ ଯାଏ। ଏଇ ଶୂନ ଓହ୍ଲେଇଲା। ଶୂନ ଦେଖିବା, ଶୂନ ତିନିକ ପଣିକିଆରେ କୋଉଠି ଅଛି? ତିନିକ, ତିନି କେ ତିନି ବଡ ହେଇଯିବ। ତିନି ଶୂନ ଶୂନ। ଶୂନରୁ ଶୂନ ଗଲେ ଶୂନ। ଭାଗ ଫଳ 10, ଭାଗ ଶେଷ ଶୂନ। ଆଉ ଗୋଟିଏ ହରଣ କରିବା। 40 କି ଚାରିରେ କରିବା। ସେଇ ଏକା ପ୍ରକାର କଲି। ଚାରି କେ ଚାରି, ଚାରି ଚାରି ଗଲେ ଶୂନ। ଫେଡ଼ାଣ ସଇଲା। ମନେ ରଖ, ଫେଡ଼ାଣଟିଏ ସରିବ ମାନେ ତାପରେ ଗୋଟିଏ ଅଙ୍କ ଓହ୍ଲେଇବାକୁ ପଡିବ। ଆଜି ମୁଁ ହରଣ ଶିଖେଇକି ରହିବି। ଗୋଟିଏ ଫେଡ଼ାଣ ସରିବ ମାନେ ତାପରେ ଗୋଟିଏ ଅଙ୍କ ଓହ୍ଲେଇବ। ଫେଡ଼ାଣ ଚାରିରୁ ଚାରି ଫେଡ଼ିଦେଲି, ହେଲା ଶୂନ। ତେଣୁ ଏଇ ପରବର୍ତ୍ତୀ ଅଙ୍କଟି ଓହ୍ଲେଇବ, ଶୂନ ଓହ୍ଲେଇବ। ଶୂନ ଓହ୍ଲେଇଲା। ଚାରି ପଣିକାରେ ପୁଣି ଶୂନ କୋଉଠି ଅଛି ଦେଖିବି। ଚାରି କେ ଚାରି ବଡ ହେଇଯିବ। ଚାରି ଶୂନ ଶୂନ। ଶୂନରୁ ଶୂନ ଗଲେ ଶୂନ। ଆଚ୍ଛା, ଏଇ ପ୍ରକାର ମୁଁ ତମକୁ ତିନୋଟି ହରଣ କରେଇ ସାରିଲାଣି। ଏମିତି ତମକୁ ଯେତେ ଥିବ ସେତେ କରିପାରିବ। ଆଚ୍ଛା, ଆଉ ଗୋଟେ ପ୍ରକାରର ହରଣ ଆସ ଦେଖିବା। ଅଛି 202। ତାକୁ ଆମକୁ ଦୁଇରେ ହରିବାକୁ ପଡିବ। ଏଠି ଅଛି ଗୋଟିଏ ଅଙ୍କ ଭାଜକ ଘରେ। ଏଠୁ ଗୋଟିଏ ଅଙ୍କ ଧରିବା। ହେଲା ଦୁଇ, ଦୁଇ କେ ଦୁଇ। ଦୁଇରୁ ଦୁଇ ଗଲେ ଶୂନ। ଫେଡ଼ାଣ ସଇଲା। ମୁଁ କଣ କହିଥିଲି? ଫେଡ଼ାଣ ସରିଲା ପରେ ଗୋଟିଏ ଅଙ୍କ ଓହ୍ଲେଇବା। ଏଇ ଗୋଟିଏ ଅଙ୍କ ଓହ୍ଲେଇଲା। ଏଇ ଶୂନଟା ଓହ୍ଲେଇଲା। ଶୂନ ଓହ୍ଲେଇଲା। ଦୁଇ କପଣିକାରେ କୋଉଠି ଶୂନ ଅଛି? ଦୁଇ ଶୂନ ଶୂନ। ଶୂନରୁ ଶୂନ ଗଲେ କେତେ? ଶୂନରୁ ଶୂନ ଗଲେ ଶୂନ। ଆଚ୍ଛା, ଫେଡ଼ାଣ ସଇଲା। ଶୂନରୁ ଶୂନ ଫେଡ଼ିଲଟି। ତେଣୁ ଫେଡ଼ାଣ ସରିଲା। ଫେଡ଼ାଣ ସରିଲା ପରେ କଣ ହୁଏ? ଗୋଟିଏ ଅଙ୍କ ଓହ୍ଲିଆ ଯାଏ। ଏବେ ଏଇ ଦୁଇଟା ଓହ୍ଲେଇବା। ଏବେ ଦେଖିବା, ଦୁଇ ଦୁଇ କପଣିକାରେ କୋଉଠି ଅଛି? ଦୁଇ କପଣିକାରେ ଦୁଇ କୋଉଠି? ଦୁଇ କେ ଦୁଇ। ଦୁଇରୁ ଦୁଇ ଗଲେ ଶୂନ। ବର୍ତ୍ତମାନ ଫେଡ଼ାଣ ସରିଗଲା। ଦୁଇ ଦୁଇ ଫେଡ଼ିଦେଲେ ଶୂନ ହେଇଗଲା। ଫେଡ଼ାଣ ସରିଗଲା ପରେ କଣ କରାଯାଏ? ଆଉ ଗୋଟିଏ ଅଙ୍କ ଓହ୍ଲିଆ ଯାଏ। ଆଉ ଅଙ୍କ ଏଠି ଅଛି ନାହିଁ। ତେଣୁ ଆଉ କିଛି ଓହ୍ଲେଇବାର ନାହିଁ। ଆମ ଭାଗ କ୍ରିୟା ମାନେ ହରଣ କ୍ରିୟା ଶେଷ ହେଇଗଲା। ଏଠି ହେଲା ଭାଗ ଫଳ ହେଲା 101, ଭାଗ ଶେଷ ହେଲା ଶୂନ। ଆଉ ଗୋଟିଏ ହରଣ କରିବା। 303। 303 ହରଣ ତିନି। ତିନି, ଏଠି ଗୋଟିଏ ଅଙ୍କ। ଗୋଟିଏ ଅଙ୍କ ଏଠୁ ନବା। ହେଲା ତିନି ପକେଇବା। ତିନି କେ ତିନି। ତିନିରୁ ତିନି ଫେଡ଼ିଲେ ହେଲା ଶୂନ। ଫେଡ଼ାଣ ସରିଲା। ଗୋଟିଏ ଅଙ୍କ ଓହ୍ଲେଇବ। ଶୂନ ଓହ୍ଲେଇଲା। ତିନି କପଣିକାରେ ଶୂନ କୋଉଠି ଅଛି? ତିନି ଶୂନ ଶୂନ। ଶୂନରୁ ଶୂନ ଫେରିଲେ ଶୂନ। ଆଚ୍ଛା, ଫେଡ଼ାଣ ସରିଗଲା। ଶୂନରୁ ଶୂନ ଫେରିଲେ ଶୂନ। ଫେଡ଼ାଣ ସରିଲା ପରେ କଣ ହୁଏ? ଓହ୍ଲିଆ ଯାଏ। ଓହ୍ଲେଇବା। ଓହ୍ଲେଇଲା ତିନି। ତିନି କପଣିକାରେ ତିନି କୋଉଠି ଅଛି? ତିନି କେ ତିନି। ତିନିରୁ ତିନି ଗଲେ ଶୂନ। ଭାଗଫଳ 101, ଭାଗ ଶେଷ ଶୂନ। ଆଉ ଗୋଟିଏ ଅଙ୍କ କରିବା। ତିନି ଶୂନ ଏକ, ନାଇଁ, ଏଇଟା ତିନି ଏକ ହରଣ ତିନି, ମାନେ 31 ହରଣ ତିନି। ଏଠି ଗୋଟିଏ ଅଙ୍କ ଅଛି। ଏଠି ଗୋଟିଏ ଅଙ୍କ ଅଛି, ତାହେଲେ ଏଠି ଗୋଟିଏ ଅଙ୍କ ଧରିବା। ହେଲା କେତେ? ତିନି। ତିନି କପଣିକାରେ ତିନି କୋଉଠି ଅଛି? ତିନି କେ ତିନି। ତିନିରୁ ତିନି ଗଲେ ଶୂନ। ଫେଡ଼ାଣ ସଇଲା। ଫେଡ଼ାଣ ସଇଲେ କଣ ହୁଏ? ଓହ୍ଲେଇବା ଯାଏ। କେତେ ଓହ୍ଲେଇବ? ଏକ ଓହ୍ଲେଇବ। ତାପରେ ଦେଖିବା, ଏକ ତିନି କପଣିକାରେ କୋଉଠି ଅଛି? ତିନି କପଣିକାରେ ଏକ ନାହିଁ। ତିନି କେ ତିନି, ତିନି କେ ତିନି, ଏକ ଠାରୁ ବଡ ହେଇଯାଉଛି। ତେଣୁ ତିନି ଶୂନ ଶୂନ ପକେଇବ। ଏକରୁ ଶୂନ ଗଲେ ଏକ। ଆଉ ଓହ୍ଲେଇବା। ଫେଡ଼ାଣ ସରିଗଲା। ଏକରୁ ଶୂନ ଗଲେ ଏକ। ଫେଡ଼ାଣ ସରିଲା। ଫେଡ଼ାଣ ସରିଲା ପରେ ଓହ୍ଲେଇବା ଯାଏ। ଆଉ ଓହ୍ଲେଇବାକୁ ଏଠି ଅଙ୍କ ନାହିଁ। ଓହ୍ଲେଇବା ପାଇଁ ଆଉ ଅଙ୍କ ନାହିଁ। ତେଣୁ ହରଣ ସରିଗଲା। ଭାଗଫଳ ହେଲା 10, ଭାଗ ଶେଷ ହେଲା ଏକ। ଏଇଠି ରଖିବା।